ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ସାଙ୍ଗମାନେ, ଆପଣ ତ ଶୁଣିଥିବେ ଏହାର ନାଁ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ବାହାରେ ତ ଢାବାରେ ଖାଇଥିବେ, କିନ୍ତୁ ଆଜି ଘରେ ବହୁତ ସହଜ ଏବଂ ସ୍ୱାଦିଷ୍ଟ ଉପାୟରେ କେମିତି ବନେଇବେ, ତାହା ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ 2ରୁ 3 ଘଣ୍ଟା ପାଇଁ ତଡ଼କା ସବୁ ମିକ୍ସ ଡାଲିକୁ ବତୁରେଇକି ରଖିଥିବା। ତାକୁ ଆମେ କୁକରରେ 2ରୁ 3ଟା ସିଟି ଦେଲା ପର୍ଯ୍ୟନ୍ତ ଭଲରେ ସିଝେଇ ନେବା ଏବଂ କଡ଼େଇରେ ଦେବା ତେଲ, ଜିରା, ସେଥିରେ କଟା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଦେବା ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ କିଛି ପାଣି ଦେଇକି ତାକୁ କଷିବା। ପାଣି ଦେଇକି କଷିଲା ଭିତରେ ଆମେ ସେଥିରେ ଦେବା ଟମାଟୋ ପିଉରି ଆଉ ତା ଲୁଣ ଦେବାକୁ ସାଙ୍ଗମାନେ ଜମା ଭୁଲିବେନି। ତ ଲୁଣ, ମସଲାକୁ ସ୍ୱାଦ ଅନୁସାରେ ଲୁଣ ଦେବା। କଡ଼େଇରୁ ସାଇଡ଼ରେ ତେଲ ବାହାରିଲା ଯାଏ ଆମେ ମସଲାକୁ କଷିବା। ତାପରେ ଆମେ କ'ଣ କରିବା? ଆମର ସିଝେଇକି ରଖିଥିବା ତଡ଼କାକୁ ସେଥିରେ ପକାଇଦେବା ଏବଂ ତଡ଼କା ମସଲା ଦେଇକି ତାକୁ 5 ମିନିଟ୍ ପାଇଁ ଫୁଟେଇବା। ତାପରେ ଗୋଟେ ଅଲଗା ପ୍ୟାନ୍ରେ ନେବା ତେଲ। ସେଥିରେ ଚାରୋଟି ଅଣ୍ଡା ଦେଇକି ଆମେ ଭଲସେ ତାର ଭୁଜିଆ କରିନେବା ଏବଂ ସେ ତଡ଼କାରେ ପକାଇଦେବା। ତାପରେ ଆମେ ଗରମ ମସଲା ଦେଇକି ରେଡ଼ି କରିଦେବା ଆମର ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।